ॐ नमो भगवते वासुदेवाय ॐ नमो भगवते वासुदेवाय आमोर समलपुर मिठा रे सुनु थिव का डेरी आमोर नाची ने निसा रे नाचबो किन्नरी किन्नरी जानी तो जिनी तो ଏଇଟା ଭୟଙ୍କର ଲେଖେ ଜାଗା ମାନେ ଅଛେ ବୁ ଇଆଡ଼ି ହଁ ବଡ଼ ବଡ଼ ପର୍ବତ ଦେଖୁଛୁ ନି ଏଇଟା ଫଟଫଟିର ସଁ ଯାଉଛେ ବୁ ଏଇଟା ଉଡ଼େଇ ନେଇଯିବା ଦେଖବୁ ଭୟା କିଆ ହୁଆ ଏ କିଆ ହେ ଇଏ ଯାଇ ଯେତେବେଳେ ତତେ କହୁଥିଲି କି ମୁଁ ତତେ ପଚାରୁଛି ତୁ ନୁହେଁ ମୁଁ ତତେ ନି କହିତି ନ କାଁ ମୋତେ ପଚାରାସି ଏଇଟା କିଆ ହେ ମୁଁ ତ ନିଜେ ବୁଝିନି ବୋ ଏଇଟା କାଁ ଜଙ୍ଗଲରେ ରହି ରହି ତ କିଛି ଜାଣିନି ଏଇଟା ଆମ ଜଙ୍ଗଲରେ ମିଲ୍ସି କେ ନି ମିଲେ ନା ବୋ ଭୟା କିଆ ହେ ଦୋଗ ଦୋଗ ଦିଶରା ହେ ଇଏ କିଆ ହେ ଭୟା ହଁ ତ ଠିକ୍ କହି ରହା ହେ ବୋ ତୁ ଧୋପ ଧୋପ ଦିଶ ରହା ହେ ଉପୁରା ହେ ବୁଡ଼ୁ ରହା ହେ ବେଟା ମରତା ବି ନାଇଁ ହେତା ହେ ୟାର ବୁଢ଼ ଜାଗା ତ ମରି ଯାଉଥିବା ହଁ ଦେ ଦେଖ ତ ମରିଯିବା କହୁଛି ଫେର ବାହାରିକିରି ପହଁରୁଛି କାଇଁ ଜିନିଷଟା ହଉ ମହାପୁରୁ ବାଗରେ ପହଞ୍ଚୁଛି ଯେ କେତେ ବାଲ୍ଟି ହଉ ଗାବୁ ଇହାଁ ପେ ଦଶ ବାର ବାଲ୍ଟି ହଉ ଗା ମେରେ ହିସାବରେ ତୁ ବି ନା ଏ ଯଦି ବାଲ୍ଟି ସେ ଭରା ହତା ତୋ ବତାତା ନାବେ ଇଏ ତ ଏମୁର ସେ ମୁଁ ଏକା ଦିଶରା ହେ ହଁ ୟାର ଆମର ଜଙ୍ଗଲ ମେ ତ ଏନ୍ତା ପଥର ନି ହୋତା ହେ ବୋ ଏଟା କେନ୍ତା ପଥର ଲେଖେ ପୁରା ଜୁଡ଼ ଜୁଡ଼ କର ଜୁଡ଼ ଜୁଡ଼ କର ହେ ହଁ ତ ବୋ ଏ କିଆ ହେ ଭଗବାନ ଇହାଁ ପରେ କେତା ଦିଆ ବୋ ଆମର ଜଙ୍ଗଲ ମେ ତ ଏନ୍ତା ପାନି ଦେତା ଏସା ପଥର ଦେତା ଆମେ ତ କିତନା ଖୁସ ହୋକେ ରହତେ ହେ କି ନାଇଁ ହଁ କିଆ କିଆ ଦିଆ ହେ ଏ ବେଟା ହଁ ବୁଆ ଇଟା କାଣା ପୁରା ସୁସା ସୁସା ସୁସାଟେ ଲଗେଇଛି ଇଟା ଇଟା ହଁ ଖାଇଦେବୁ ଏଇଟା କାଣା ଅପରା ଫପରା କରବି କେ ଏଇଟା କେ ଜିନ୍
ଛେ ବୋ ବଡ଼ ଅପେରାଟେ ପକେଇଛନ୍ ଲେଖେ ଲାଗୁଛେ। ଇ ଅପେରା ଦେଖ ନ କେଁ ରକମ ସଜା ସୁଜି ଲଗେଇଛନ୍ ଯେ। ଓହୋ ଏଖେନ୍ ମନେ ପଡ଼ଲା ହୋ, ଇନୁ ସେ ବୋ ପାଞ୍ଚ ଜଲ୍ ବାହାରସି ବୁଝି, ପାଞ୍ଚ ଜଲ୍ ହେଲେ ବୁଝୁନି ବୁଝି, ପାଞ୍ଚ ଲାଇନ୍ ବୋ ଇନୁକା ବାହାରସି ବେଲେ ଆମର ଯେନ୍ ବଲ୍ ନି ଜଲ୍ ଶିଖେ ହେନେ ପରେ ବକ୍ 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 କରସି କିନି ଏଟା ଇଟା ଫେର୍ ଇଟା ଗୁଟେ ଆଉ ଗୁଟେ ଅପେରା ଲେଖେ ଲାଗୁଛେ ବୋ। ଇଟା ତ ବଡ଼ ଅଛି ଏ ବେଟା, ଓଡ଼ିଆ ଚଳଚ୍ଚିତ୍ର ହଇବୁ ଚାନ୍ଦୁଆ ଫାନ୍ଦୁଆ ତ ଲଗେଇନି ଗା।